ସାଙ୍ଗମାନେ ଆପଣମାନେ କ'ଣ ଚାହୁଁଛନ୍ତି କି ମାସକୁ ଭଲ ଇନକମ୍ କରିବା ପାଇଁ, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନେ ଏତିକି ରିକ୍ୱେଷ୍ଟ କରିବେ, ଯାହାର ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ ଅଛି ଆଉ ବହୁତ ପଇସା ଇନକମ୍ କରିବାର ଅଛି, ତାହେଲେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖିସାରିଲା ପରେ ଜାଣିପାରିବେ ଯେ ଓଡ଼ିଶାରୁ ବାଙ୍ଗାଲୋର ଆସି କେତେ ପିଲା ପହଞ୍ଚିସାରିଛନ୍ତି କେବଳ ପଇସା ଇନକମ୍ କରିବା ପାଇଁ, ଆଉ କିଛି ନୁହେଁ। ତ ଆପଣମାନେ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ନିହାତି ଭାବରେ ଆପଣମାନେ କିଛି ଭଲ ଜିନିଷ ଏ ଭିତରୁ ପାଇବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ସାଙ୍ଗମାନେ ଏବେ ଆସି ଆମେ ପହଞ୍ଚି ସାରିଛୁ ପିଜି ସାମ୍ନାରେ, ଆଉ ଆମର ତ ସବୁ ଭାଇମାନେ ରେଡ଼ି ଆଉ ଦେଖିପାରୁଛ କେତେ ଜଣ ଅଛନ୍ତି। ଗଗନ ଏଠିକି ଆସ, ଏଠି ଆସ ଭାଇ, ଏଠି ଆସ ଦେଖିଦେବ ଟିକେ ଆମେ କେତେ ଜଣ ଅଛନ୍ତି। 1, 2, 3, 4, 5, 6। ହ୍ୟାଲୋ ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ ଯେ ମୁଁ ଓଡ଼ିଶାରୁ ଆସିଥିଲି ଆଉ ମୋ ସହିତ 3 ଜଣ ପିଲା ଆସିଥିଲେ, ଆଉ ଆପଣମାନଙ୍କୁ ଦେଖେଇଥିଲି, କହିଥିଲି ଯେ ମୋ ନେକ୍ସଟ ଭିଡ଼ିଓରେ ମାନେ ଆଣିବି ସେମାନେ କେମିତି କ'ଣ, କେଉଁମାନେ ଆସିଛନ୍ତି, କେମିତି ଜଏନ୍ ହେଲେ, ଏବେ ସେ କାମ କରୁଛନ୍ତି କି ନାହିଁ, କେତେ ଟଙ୍କା ଇନକମ୍ କରୁଛନ୍ତି, ଆଉ ପିଜିରେ କେମିତି ରହିଲେ, ସବୁକିଛି ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମାଧ୍ୟମରେ ଦେଖେଇବି। ଆଉ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଆଜି ଦେଖିବେ ଯେ ଓଡ଼ିଶାର କେତେ ଜଣ ଭାଇ କାମ କରିବାକୁ ଆସିକି ପହଞ୍ଚି ସାରିଛନ୍ତି ବାଙ୍ଗାଲୋରରେ, ଆଉ ମୋତେ ବେଶୀ ଖୁସି ଲାଗୁଛି ସେ ମୋତେ ଭରସା କରିକି ସେ ବାଙ୍ଗାଲୋର ଆସୁଛନ୍ତି ଆଉ ପଇସା ବି ଭଲ ଇନକମ୍ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଏବେ ଆମେ ବାହାରିଲୁ ପିଜିକୁ, ମାନେ ଆମେ ଯାଉଛୁ ପିଜିରେ ତାଙ୍କୁ ଭାଇମାନଙ୍କୁ ରଖିବା ପାଇଁ, ଆଉ ଆମର ତ ରୁମ୍ ଠୁ ପାଖରେ କିନା, ଆଉ ପିଜିରେ ଯିବା ଦେଖିବା ରୁମ୍ ତାଙ୍କର କେମିତି କ'ଣ ସବୁ ଅଛି। ତ ଏବେ ଆସିଲୁ ଆଉ ତାଙ୍କୁ ତାଙ୍କ ରୁମ୍ରେ ଛାଡ଼ିଥିଲେ, ସେ ଗାଧୁଆ ପାଧୁଆ କରିକି ଖାଇ ପିଇକି ଟିକେ ଫ୍ରେସ୍ ହେବେ, ଟିକେ ରେଷ୍ଟ ନେବେ, ତାପରେ କାମ କରିବେ ତ ଆରମ୍ଭ ହେବ ଆଉ। ତ ଆମ ପିଲା ଗୁଡ଼ା ବି ଏକ୍ଜାମ୍ ଦେଉଛନ୍ତି, ଏ ଭାଇ ଜଣେ କ୍ୱେଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ସେ ଭାଇ ଜଣେ, ଆଉ ଏ ଭାଇଙ୍କର ତ ଚାଲୁନି, ପେନ୍ ଚାଲୁନି। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଯେଉଁ 3 ଜଣ ଭାଇ ଆସିଥିଲେ, ତାଙ୍କୁ ଏବେ ପିଜିରେ ଏବେ ସେ ଆଡ଼ମିସନ୍ ହେଉଛନ୍ତି, ମାନେ ତାଙ୍କର ଯାହା ଫର୍ମ ଆଧାର କାର୍ଡ଼ ଏମିତି କିଛି ଡକ୍ୟୁମେଣ୍ଟ ତାଙ୍କର ରୁଲ୍ ରେଗୁଲେସନ୍ ଅଛି ପିଜିର, ସେଇଟା ସବୁ ଏବେ ଫିଲ୍ଅପ୍ କରୁଛନ୍ତି, ଆଉ ସେ ତ ରହିବା ପାଇଁ ପୁରା ରେଡ଼ି। ଆପଣମାନଙ୍କୁ କହିଦେବି ପିଜିର ରେଣ୍ଟ ନେଉଛନ୍ତି ଏଠି ଆମର 5,000 ଟଙ୍କା, ଆଉ ସିକ୍ୟୁରିଟି ଡିପୋଜିଟ୍ 2,000 ଟଙ୍କା, 5,000 ଏଇଥିପାଇଁ ନେଉଛନ୍ତି କି ଏଇଟା 3 ସେୟାର୍, ମାନେ ଗୋଟେ ରୁମ୍ରେ 3 ଜଣ ରହିପାରିବେ। ଆଉ ଖାଇବା ପାଇଁ 3 ଟାଇମ୍ ଦେଉଛନ୍ତି, 3 ଟାଇମ୍ କ'ଣ, ସକାଳ ବ୍ରେକ୍ଫାଷ୍ଟ, ଲଞ୍ଚ, ଡିନର୍ ଏମିତି ଦେଉଛନ୍ତି, ତାଙ୍କ ଟାଇମ୍ରେ ଦେଉଛନ୍ତି, ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଏବେ ଜଣେ ଆମର ଭାଇ ଆସିଛନ୍ତି, ଏବେ ନୂଆ କାମ କରୁଛନ୍ତି, ଆଉ ବହୁତ ଖୁସି ଲାଗୁଛି ଯେ ସେମାନେ ମୋତେ ଭରସା କରିକି ଏଠିକି ଆସୁଛନ୍ତି। ଏବେ ତ କହିବି ଆପଣମାନେ ଆଗକୁ ଯେ ଏଠି କେତେ ଜଣ ଆମର ଭାଇମାନେ ସମସ୍ତେ ଆସିଛନ୍ତି କାମ କରିବା ପାଇଁ, ତ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ଜାଣିପାରିବେ। ଆଉ ଏଇ ଲୋକଟା ହେଉଛି ମାନେ ଏଠି ରୁମ୍ ଆଡ଼ମିସନ୍ କରୁଛି, ଦେଖିପାରୁଥିବେ ଆଉ ତାଙ୍କର ଏଇଭଳିଆ ଦେଖିଦେବା ଟିକେ ଆମେ କେତେ ଜଣ ଅଛନ୍ତି। 1, 2, 3, 4, 5, 6, 7, 8 ଜଣ, ଆଉ ଏବେ ତ 8 ଜଣ ଆମର ଭାଇ ହେଇସାରିଲେଣି ଏଠି, କାଲି 2 ଜଣ ଆସୁଛନ୍ତି, ଆପଣ ଦେଖିଲେ ତ ଭାଇ ସବୁ କାମରେ ଲାଗି ପଡ଼ିଛନ୍ତି। ଆଉ ପ୍ରଥମରୁ ଯେହେତୁ ନୂଆ ଆସିଛନ୍ତି ନୂଆ ଜାଗାକୁ, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ ସବୁ ଜିନିଷରେ, ଧୀରେ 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 ସବୁ ଠିକ୍ ହେଇଯିବ। ଆଉ ତାଙ୍କ ତ ସବୁ ଅଛନ୍ତି, ଏବେ ଭାଇଙ୍କର ବି ରୁମ୍ ଠିକ୍ଠାକ୍ ହେଇଗଲେ, ଏବେ ବାକି ରହିଲା ଖାଲି ରୁମ୍କୁ ଯିବା ପାଇଁ, ଆଉ ରୁମ୍କୁ ଯିବେ, କାମ ତ ହେବ କାଲିଠୁ ଷ୍ଟାର୍ଟ ତାଙ୍କର, ଆଉ କାଲି ନୁହଁ ଆଜି ଆଇଡ଼ି ଖୋଲା ହେବ, କାଲିଠୁ ତାଙ୍କର ଆଇଡ଼ି ଓପନ୍ ହେଇସାରିଲା ପରେ କାମ କରିବାକୁ ଯିବେ ଆଉ। ତେମିତି ଥିଲା ଅଜିତ ଭାଇ, କ'ଣ କହିବ, ଆମ ଭାଇ ବହୁତ ହେଲ୍ପ କରିଛନ୍ତି ଏଠି ରହିକି, କ'ଣ କହିବ, ଖୁସି ଲାଗୁଛି ହଁ ହଉ। ଆଉ ଏବେ ଅଜିତ ଭାଇ ଏକା ଖୁବ୍ ଶୀଘ୍ର ଗୋଟେ ପର୍ସନାଲ୍ ରୁମ୍ଟେ ନେଉଛନ୍ତି ନାଇଁ କି? ହଁ, ଗୋଟେ ମାସ ରହିଲି ପିଜିରେ, ୟାପରେ ନିଜ ରୁମ୍ ନେଇକି ରହୁଛି, ଟିକେ କମ୍ ଖର୍ଚ୍ଚ ହେବ ପିଜି। ହଁ ହଉ ଭାଇ, ସେ ମୋତେ ବହୁତ ହେଲ୍ପ କରିଥିଲେ ବୋଲିକି ମୁଁ ବି ତାଙ୍କୁ। ହଁ ହଉ, ତାହେଲେ ଆମର ବେଡ଼୍ ଉପରକୁ ଯିବା ଆଉ। ତ ଆପଣମାନେ ଦେଖିପାରୁଥିବେ ଯେ ଆମର ଭାଇମାନେ ଏବେ ରୁମ୍ରେ ପୁରା ରେଡ଼ି ହେଇଗଲା ଆଉ ଆସିକି ରହିଗଲେ। ତ ସାଙ୍ଗମାନେ ଏବେ ଆମର ଜଣେ ଭାଇ ଆସିଥିଲେ, ଆଉ ତାଙ୍କୁ ତ ଆଇଡ଼ି ଖୋଲା ହେଇଗଲା, ମାନେ ସେ ବାଙ୍ଗାଲୋର ରହୁଛନ୍ତି, କେତେ କିଲୋମିଟର ଦୂର ଆପଣଙ୍କର ଭାଇ? 25 କିଲୋମିଟର। ସେ ଦୂରରୁ ସେ ଆସିଥିଲେ ଆଇଡ଼ି ବନାଇବା ପାଇଁ, ଆଉ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଯେ ଜୋମାଟୋରେ କାମ କରିବା ପାଇଁ, ଆଉ ଆମେ ତ ଆଜି ଆସିକି ପହଞ୍ଚିଲୁ, ଆଉ ସେ ଆମ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିଲେ ଯେ ଆମେ ଆଜି ଆସିକି ପହଞ୍ଚୁ, ସେଇଥିପାଇଁ ସେ ମୋତେ କଣ୍ଟାକ୍ଟ କରିକି ଆସିକି ଆକ୍ଚୁଆଲି ଥରେ କଣ୍ଟାକ୍ଟ କରିଥିଲି ଭାଇ, ଥରକ ରେସ୍ପନ୍ସ କରିଥିଲେ, ବହୁତ ଭଲ ଲାଗିଲା ମିଶିକି। ନାଇଁ, ସେ ଭାଇଙ୍କର ବହୁତ ଇଚ୍ଛା ଅଛି କାମ କରିବା ପାଇଁ, ଏବେ ସେ ମୋତେ କହୁଥିଲେ ଯେ ଏଠି ଆଇଡ଼ି ଖୋଲିକି ମାନେ ସେଠୁ ଡେଲି ଯିବା ଆସିବା କରେ 20 କିଲୋମିଟର। ତ ଦେଖିବା ତାଙ୍କର ଏ ଭିତରେ ଆଡ଼ଜଷ୍ଟ ହେଇଯିବ, ଯଦି ଆଇଡ଼ି ତ ଆଜି ଓପନ୍ ହେଇଛି, ଦେଖିବେ ତାଙ୍କର ଭେରିଫାଇ ତ ହେଇଗଲେ ତ ଭଲ କଥା, କାଲିଠୁ ସେ କାମ ଷ୍ଟାର୍ଟ କରିଦେବେ, ଯଦି ନହେଲା କ'ଣ କିଛି ପ୍ରୋବ୍ଲେମ୍ ଯଦି ରହିଲା ରେଡ଼ି କରିକି କାମ ଆରମ୍ଭ କରିବେ ନାଇଁ କି? ତାହେଲେ ତାଙ୍କର ବି ବହୁତ ଖୁସି ଆଜି ଅଛନ୍ତି, ତାଙ୍କର ଆଇଡ଼ି ରେଡ଼ି ହେଇଗଲା, ଆଉ କାମ ତ କରିବ, କାମ କଲେ ପଇସା, ବୁଝିପାରିଲେ କି ନାହିଁ, ଯେଉଁଭଳିଆ କାମ କରିବ ଏଭଳିଆ ପଇସା। ଆଉ ଯେଉଁମାନେ ବି ଯାହାର ବି ପଇସା ଦରକାର ଅଛି ସେମାନେ ହିଁ ଆସନ୍ତୁ, ମୁଁ ଆପଣମାନଙ୍କୁ କହିବି, ଆଉ ଯାହା ନର୍ମାଲ ପଇସା ଦରକାର ନାହିଁ
ଆସିନା ଆସି କ'ଣ କରିବେ, ଦଶ 15,000 କଲେ ଆରାମସେ ଓଡ଼ିଶାରେ ବି ମିଳିଯିବ। ଯଦି ଆପଣମାନେ 20-25,000-30,000 ଇନକମ୍ କରିବା ପାଇଁ ଦରକାର ତାହେଲେ ଆସନ୍ତୁ, ଆରାମସେ କରିପାରିବେ ନାଇଁ କି, ଏଇଟା ଠିକ୍ କଥା। ତ ଏମିତି ଥିଲା, ମୁଁ ଭିଡ଼ିଓଟା ବନେଇଲି, ପରିଶ୍ରମ କରିବାକୁ ପଡ଼ିବ, ଆସିଲେ ପରିଶ୍ରମ କରିବାକୁ ପଡ଼ିବ, ଆଉ ଆସିକି ଏଠି ବସିଲେ କିଛି ହବନି। ଏଥିରେ ଫ୍ରିଡମ୍ ଅଛି, ଫ୍ରିଡମ୍କୁ ଯଦି ମୁଣ୍ଡ ଉପରେ ଚଢ଼ିଲା ନ ଚଢ଼ିବାକୁ ଦେବାକୁ ପଡ଼ିବ, ଫ୍ରିଡମ୍ ଅଛି ବୋଲି ବସିଯିବାକୁ ପଡ଼ିବ ନାହିଁ, କାମ କରିବାକୁ ପଡ଼ିବ। ଯେଉଁ ଭଳିଆ କାମ କରେ ସେଇଭଳିଆ ପଇସା ଏଥିରେ, କାମ ହିସାବରେ ପଇସା ଏଠି। ତାପରେ ଫ୍ରିଡମ୍ ଅଛି, ପଇସା କାହା ଅଣ୍ଡରରେ ରହିବ ନାହିଁ। ସେ ଭାଇ ସେଇଟା ବେଶୀ ଭଲ ଲାଗୁଛି, ସେ ବି କାମ କରୁଛନ୍ତି, 15-16,000 ଟଙ୍କା ଇନକମ୍ କରୁଛନ୍ତି, ହେଲେ ବି ଗୋଟେ ଫ୍ରିଡମ୍ ଯେହେତୁ ମିଳୁନି ସେଇ କାମ ତାଙ୍କର, ସେଇଥିପାଇଁ ଜୋମାଟୋ ଚଏସ୍ କରିଛନ୍ତି। ଆଉ ଉଇଥ୍ ଭଲ ବି ପଇସା ରହୁଛି, ଫ୍ରିଡମ୍ ଅଛି, ସେଇଥିପାଇଁ ସେ କାମରେ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଆଉ 25 କିଲୋମିଟର ଦୂରରୁ ଆସିଛନ୍ତି ମୋ ପାଖକୁ, ମାନେ ଆଇଡି ବନେଇବା ପାଇଁ, ଆଉ ତାଙ୍କର ଆଇଡି ରେଡି ହେଇଗଲା, ଗୋଟେ ସିମ୍ଟେ ଆଣିକି ଏବେ ଆମେ ବନେଇକି ରେଡି କରିଦେଇଛୁ, ଆଉ କାଲିଠୁ ସେ ଭାବ ଏଠି କାମ ଆରମ୍ଭ କରିଦେବେ। ଆଉ ଆମ ଭାଇମାନେ ତ ସବୁ ଏଠିକିନା ବସିଛନ୍ତି, ଜଣକ ପରେ ଜଣେ ଆଇଡି ଖୋଲା ଚାଲିଛି, ଏପଟେ ଭାଇ ବି କାମରେ ବ୍ୟସ୍ତ ଅଛନ୍ତି। ଆଉ ଚାଲ ବନ୍ଦ କରିବା। ଆଉ ଆଉ ତାପରେ ଯାଇକି ଆମ ଭାଇମାନଙ୍କ ପାଇଁ ଗୋଟେ ଗୋଟେ ସାଇକେଲ ନେଇ ଆସିଲି। ଆପଣମାନେ ତ ଜାଣିଛନ୍ତି ଏଇଟା ହେଉଛି ଇଲୁ, ଆଉ ଏଠିକିନା ଆମେ ଏଇ ଜୋମାଟୋ ଡେଲିଭରି କାମ ପାଇଁ ସ୍ପେଶାଲ ୟୁଜ୍ କରୁ ଏଇ ସାଇକେଲ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ, ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ଆଉ ଏତିକି କହିବି, ଯାହାର ପଇସା ଦରକାର ଅଛି ଆକ୍ଚୁଆଲିରେ, ସେଇମାନେ ହିଁ ଏଠିକି ଆସନ୍ତୁ, ଆଉ ଭଲ ବି ପଇସା ଇନକମ୍ କରିପାରିବେ। ଆଉ ଏମିତି ଥିଲା ଭିଡ଼ିଓଟା। ପ୍ରଥମ ଅର୍ଡ଼ର ଆସିସାରିଛି, 36 ଟଙ୍କା ଗୋଟେ କିଲୋମିଟର 7 ପଏଣ୍ଟ ଅଛି। ଆଉ ଭାଇ ତ ଏଠିକି କାମକୁ ପୁରା ଆସିସାରିଛନ୍ତି। ଆଉ ଆଉ ଏଇ ଭାଇ ଅଛନ୍ତି ଧର, ଆଉ ହଁ ଆସେପ୍ଟ କର, ଆସେପ୍ଟ କର। ଆଉ ଭାଇ ହେକ ଆମେ ଆସିଥିଲୁ ନେବା ପାଇଁ, ଆଇଡି ଅନ୍ ହେଇଗଲା, ତାଙ୍କର ପ୍ରଥମ ଅର୍ଡ଼ର ଆସିସାରିଛି। ମାନେ ଭିଡ଼ିଓଟା ମୁଁ ଏତିକିରେ ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ଆସିବ ସେମାନେ କେମିତି କ'ଣ କାମ କରୁଛନ୍ତି ଆଉ କେତେ ଟଙ୍କା ଇନକମ୍ କରୁଛନ୍ତି। ଆଉ ଏତିକି କହିବି ଆପଣମାନଙ୍କୁ, ସେ ଭଲରେ ଭଲରେ ଆସିକି ଜଏନ୍ ହେଇଯାଇଛନ୍ତି, ଆଉ ଭଲରେ ତାଙ୍କର ଆଇଡ଼ି ବି ଓପନ୍ ହୋଇସାରିଛି, ଆଉ ସେମାନେ ବି କାମ ବି କଲେଣି। ମୁଁ ଭିଡ଼ିଓଟା ଟିକେ ଲେଟ୍ରେ କରୁଛି ସେଇଥିପାଇଁ, ଆଉ ମୁଁ ବି କାମ କରୁଛି ନା, ଆଉ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂର ଟାଇମ୍ ନାହିଁ, କିଏ କେଉଁଠୁ ଆସିଲା କ'ଣ ହେଲା ସବୁ ମ୍ୟାନେଜ୍ କରିକି ବୁଝାବୁଝି କଲାବେଳକୁ ଟିକେ ଲେଟ୍ ହେଉଛି, ଭିଡ଼ିଓ ମୁଁ ଏଡ଼ିଟିଂ କରିପାରୁନି। ଆଉ ଏତିକି କହିବି ଯେ ସେମାନେ ସବୁ କାମରେ ଲାଗିସାରିଛନ୍ତି, ଆଉ କାମ ବି କରୁଛନ୍ତି, ଆଉ କେତେ ଟଙ୍କା କ'ଣ କରୁଛନ୍ତି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟା ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ, ସେମାନେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ODIAMS904 ଇନଷ୍ଟାରେ ମାରିଦେବେ, ମୋର ଆସିବ ହରି। ଆପଣମାନେ ସେଠି ମୋତେ ଡାଇରେକ୍ଟ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ, ଆଉ ଆପଣମାନେ ଆସିପାରିବେ। ଆଉ ଆପଣ ଏତିକି ରିକ୍ୱେଷ୍ଟ କରିବି, ଯାହାର ବେଶୀ ଏମର୍ଜେନ୍ସି ପ୍ରୋବ୍ଲେମ୍ ଅଛି, ମାନେ ପଇସା ଦରକାର ଅଛି, ସେମାନେ ହିଁ ଏଠିକି ଆସନ୍ତୁ, ଆଉ ଇନକମ୍ କରିପାରିବେ। ସମସ୍ତେ ଆସିଲେ କିଛି ଲାଭ ନାହିଁ, କାମ କରିପାରୁଥିବା ପିଲା ଆସିବେ, ଆଉ ମେହନତ କରୁଥିବେ, ଆଉ ପଇସା ତା'ର ନିହାତି ଦରକାର ଥିବ, ସେମାନେ ଆସିଲେ ହିଁ ଭଲସେ କାମ କରିପାରିବେ। ତ ଏତିକି କହିବି, ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।